ହ୍ୟାଲୋ ଗାଏସ୍, ଆସ ଦେଖିବା ନୂଆ ଜାଗା। ଇଏ ହେଉଛି ସାରିଅଁ ଗାଁର ଦୃଶ୍ୟ। ସେଠି ଅଛି ଗୋଟେ ଆମ୍ବ ଗଛ। ସେ ଆଗକୁ ଗଲେ ଏଠି ଅଛି ଆମର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଏଠି ଗୋଟେ ବାଉଣ୍ଡରୀ ହେଇଛି। ବାଉଣ୍ଡରୀଟା ହେଇଛି ଏଥିପାଇଁ, ଭିତରକୁ କେହି ଯାଇପାରିବେନି। ଚାଲ ଭିତର ଦୃଶ୍ୟ ଦେଖିବା, କେମିତି କ'ଣ ଅଛି ଗାଁର ମନ୍ଦିର, ଠାକୁରଙ୍କ ଘର। ଇଏ ଆମର ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଖରେ ଘର ହେଇଛି, ଠାକୁରଙ୍କ ଘର। ଏଠି ଗୋଟେ ବୋର୍ଡ଼ ଲାଗିଛି। ନୂଆ ଘର ହେଇଛି, ଖର୍ଚ୍ଚ ହେଇଛି 4 ଲକ୍ଷ ଟଙ୍କା। ପ୍ଲାଷ୍ଟର ହେଇଯାଇଛି, ଭିତର କାମ ବି ହେଇଯାଇଛି। ଝରକା, କବାଟ, ଗ୍ରିଲ୍ ସବୁ ଲାଗିଯାଇଛି। ସେଠି ଅଛି ଗୋଟେ ବଡ଼ ବିରାଟକାୟ ବରଗଛ। ଗୋଟେ ମଣ୍ଡପ ହେଇଛି ଆଉ କିଛିଟା ବାଲି, ଘର କାମ ହେଉଥିଲା ପଡ଼ିଛି, ସେ ବାଲି ଅଛି। ଆଉ ଚାଲ ଭିତର ମନ୍ଦିର ଭିତର ଦୃଶ୍ୟ ଦେଖିବା। ଇଏ ହେଉଛି ମନ୍ଦିର ଭିତରକୁ ଯିବା ପୂର୍ବରୁ ବାଉଣ୍ଡରୀ। ଚାରିକର ଯାକ ଏମିତି ବାଉଣ୍ଡରୀ ହେଇଛି। ଇଏ ଆମର ଗ୍ରିଲ୍ ଲାଗିଛି। ଆଜି ଯେହେତୁ କେହି ଆସିନାହାନ୍ତି, ସେଥିପାଇଁ ଗେଟ୍ ତାଲା ପଡ଼ିଛି। ଏଇଠି ଠାକୁର ଅଛନ୍ତି। ଇଏ ହେଉଛି ଠାକୁରଙ୍କର ମଣ୍ଡପ। ଏଠି ଲୋକମାନେ ପୂଜା କରିବାକୁ ଆସନ୍ତି। ଠାକୁର ବି ଆସନ୍ତି ଏଠିକି। ଲୋକମାନେ ବସିକିନା ଏଠି ପୂଜା କରନ୍ତି। ଆଉ ଏଠି ଅଛି ଆମର ଠାକୁରଙ୍କ ପାଖରେ, ମଣ୍ଡପ ପାଖରେ ଗୋଟେ ବିରାଟକାୟ ମହୁଲ ଗଛ। ଆଉ କ'ଣ କ'ଣ ଅଛି, ଆସ ଦେଖିବା। ସେଠି ଗୋଟେ ଗଛ ଲାଗିଛି, ଲେମ୍ବୁ ଗଛ। ସେଠି ଗୋଟେ ନଳକୂଅ ଅଛି। ଏ ଗାଁ ପାଖରେ ଛୋଟ ପାହାଡ଼ ଅଛି, ଜଙ୍ଗଲ ପାହାଡ଼। ସେପଟେ ବି ଗାଁ ଅଛି। ଏଇ ରାସ୍ତା ହେଉଛି, ଏଇ ରାସ୍ତାରେ ଗଲେ ଇନ୍ଦୁପୁରରେ, ଇନ୍ଦୁପୁରକୁ ରାସ୍ତା ପଡ଼ିଛି, ଇନ୍ଦୁପୁରରେ ବାହାରିବେ। ଆମର ଏପଟ ରାସ୍ତାରେ ଗଲେ ସାରିଅଁ, ଢେଙ୍କାନାଳ ପଡ଼ିବ ଏପଟ ରାସ୍ତାରେ ଗଲେ। ଏଇ ହେଉଛି ଟଗର ଗଛ। ଫୁଲ ଏଠୁ ନେଇ ଠାକୁର ପୂଜା ହୁଅନ୍ତି। ସକାଳୁ ଫୁଲ ନିଅନ୍ତି। ଏଇ ଆଗରେ ଅଛି ଗୋଟେ ଫିଲ୍ଡ ଅଛି। ସେଠି ଲାଗିଛି ବିଭିନ୍ନ ପ୍ରକାର ଗଛ ଲାଗିଛି, ଭଣ୍ଡା ଗଛ, କୋଳି ଗଛ, ବିଭିନ୍ନ ପ୍ରକାର ଗଛ ଲାଗିଛି। ଆଉ ଛତୁ ବି ପଡ଼ୁଛି। ଦେଖନ୍ତୁ, ଆସୁଛନ୍ତି ଲୋକ ସେ ଫିଲ୍ଡଠୁ। ଏଠି ଅଛି ଆମ୍ବ ଗଛ ଅଛି। ଏଠି ଲୋକମାନେ ଆସି ତାସ ଖେଳନ୍ତି। ମଣ୍ଡପ ଟାଇପ୍ର ହେଇଛି, ତାସ ଖେଳନ୍ତି ଆସିକିନା। ଆଉ ଛେଳି ବି ଚରାନ୍ତି ଇଆଡ଼େ। ଯେହେତୁ ଜଙ୍ଗଲଟା, ଛେଳି ଚରାନ୍ତି। ଆଗରେ ଅଛି ଗୋଟେ ମଶାଣି ଅଛି। ତା ଆଗକୁ ଅଛି ଛୁଆ, ଛୋଟ ଛୁଆ, ବଡ଼ ଲୋକ, ବଡ଼ ଛୁଆ ଖେଳିବା ପାଇଁ ଖେଳ ପଡ଼ିଆଟେ ଅଛି। ଛୁଆ ଆସୁଛନ୍ତି ଖେଳିବା ପାଇଁ, 4ଟା ବେଳକୁ ଆସିବେ ଖେଳିବା ପାଇଁ। ଆଗକୁ ଅଛି ଆମ୍ବ ତୋଟା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।